ଗାଧେଇ ସାରିକି ଆସିଗଲି କିଚେନ୍କୁ। କି ପାଇଁ ନା ଲେଟ୍ ବି ବହୁତ ହେଇଗଲା। ତାପରେ ଆଜି ସେକେଣ୍ଡ ସିଫ୍ଟ ଥିଲା, ତ ଗୋଟେ ଆଗରୁ ସବୁ ରୋଷେଇ ବି ସାରିବାର ଅଛି। ଆଉ ମୁଁ ଯଦି ଯାଇକି ରେଡ଼ି ହେଇକି, ସଜ ହେଇକି, ପୂଜା ସାରିକି ଆସିବି କିଚେନ୍କୁ, ତ ଆଉ ବହୁତ ଲେଟ୍ ହେଇଯିବ। ସେଇଥିପାଇଁ ଭାବିଲି ନା, ଆଗ ପରିବାକୁ କାଟିକି ସିଝିବା ପାଇଁ ଦେଇଦିଏ, ତାପରେ ଯାଇକି ସଜବାଜ ହେଇକି, ପୂଜା ସାରିକି ତରକାରୀଟାକୁ କମ୍ପ୍ଲିଟ୍ କରିଦେବି। ତ ସେଇଥିପାଇଁ ମୁଁ ଆଗ ଯାଇକି କିଚେନ୍ର ଅଧା କାମ ସାରିଦେଲି। ତାପରେ ଏବେ ସଜବାଜ ବି ହେଇଗଲି। ତାପରେ ପୂଜା ସାରିକି ଆସିଗଲି ଫିର୍ ସେ କିଚେନ୍କୁ। ତ ଏବେ ପିଆଜ ଭଜା ଭୁଜି ଚାଲିଛି ମସଲା ବନେଇକି। ଆଜି ମୁଁ ଯେହେତୁ ବନଉଛି ମାଛ ଛେଚେଡ଼ା, କାଲି ହେଇଥିଲା ମାଛ ତରକାରୀ। ତ ମାଛ ତରକାରୀରେ ନା ମାଛ ମୁଣ୍ଡ ଗୁଡ଼ା ମାନେ ତରକାରୀରେ ମୋତେ ଖାଇବା ପାଇଁ ବିଲକୁଲ ଭଲ ଲାଗେନି। ମୋତେ କି ମୋ ଘରର କେହି ବି ସେମିତି ଖାଇବା ପାଇଁ ପସନ୍ଦ କରନ୍ତିନି। ତ ମାଛ ମୁଣ୍ଡ ବେକାର କ'ଣ ପାଇଁ ହେବ? ସେଇଥିପାଇଁ ମୁଁ ଭାବିଲି ନା, ସବୁ ପରିବା ତ ଅଛି, ଚାଲ ସବୁ ପରିବାକୁ ମିଶେଇକି ମାଛ ଛେଚେଡ଼ାଟା ବନେଇଦିଏ, ତାହେଲେ ସମସ୍ତେ ଖୁସିରେ ଖୁସିରେ ଖାଇବେ। ତାପରେ ଆଜି ଖରା ବି ବହୁତ ଦେଉଥିଲା, ତ ମୁଁ ଭାବିଲି ଚାଲ, ଖରା ଦେଉଥିଲା ତ କପଡ଼ା ବି ମେଞ୍ଚେ କାଚି ଦେଇଥିଲି ମେସିନ୍ରେ, ତାକୁ ଫେର ଶୁଖେଇବା ପାଇଁ ବି ପଡ଼ିବ। ଘରର ମାନେ ସବୁ କାମ ଗୋଟେ ଲେଡ଼ିଜ୍ ସାଙ୍ଗରେ ରୋଷେଇ ବି କରିବ, ସାଙ୍ଗରେ ଘରର ବାକି ଛୋଟିଆ ମୋଟିଆ ସବୁ କାମକୁ କରିବା ପାଇଁ ପଡ଼ିବ। ଆଜି ଯେହେତୁ ସେକେଣ୍ଡ ସିଫ୍ଟ ଅଛି, ତ ଝିଅ ଦାୟିତ୍ୱ ପୁରା ତା ବାପା ଉପରେ ଅଛି। ସେ ତାଙ୍କର 2 ଜଣ ଖେଳ ଗେମ୍ ଖେଳୁଛନ୍ତି, କେତେବେଳେ ବ୍ୟାଟ୍ ବଲ୍ ଖେଳୁଛନ୍ତି, ଯାହା ବି କରୁଛନ୍ତି, ତାକୁ ଟିକେ ଏନଗେଜ୍ ରଖୁଛନ୍ତି, ଯେଉଁଥିପାଇଁ ମୁଁ ଆରାମସେ ରୋଷେଇ ଟିକେ କରିପାରୁଛି। ତ ମୋର ମାଛ ଛେଚେଡ଼ାର ମସଲା ରେଡ଼ି ହେଇଗଲା। ତ ପରିବାରେ ସବୁ ମାଛ ଛେଚେଡ଼ାର ମସଲାକୁ ଦେଇକି ଏବେ ମୁଁ ଟିକେ ହାଲକା ଆଉ ଟିକେ ଫ୍ରାଏ କରିଦେଉଛି। ତାପରେ ରେଡ଼ି ହେଇଗଲା।